ନମସ୍କାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆପଣଙ୍କର ମନପସନ୍ଦର ରେସିପି ଏବଂ ଆପଣଙ୍କର ରିକ୍ୱେଷ୍ଟ ରେସିପି ହେଲା ଆଳୁଚପ। ତେବେ ଚାଲନ୍ତୁ ଆଳୁଚପ ତିଆରି କରିବା। ଏଥିପାଇଁ ଆମକୁ ଦରକାର ଆଳୁ ସିଝା, ଗ୍ରୀନ୍ ମଟର, ବାଦାମ, ମଞ୍ଜି ଛଡ଼ା ବାଦାମ, ଏଇଟା ଶୁଖିଲା ବାଦାମ, ନଡ଼ିଆ, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ଭେସୁଙ୍ଗା ପତ୍ର, ଭେସୁଙ୍ଗା ପତ୍ର ଅପ୍ସନାଲ, ଆପଣ ଚାହିଁଲେ ତାକୁ ଆଭଏଡ଼ ମଧ୍ୟ କରିପାରିବେ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଏବଂ ଗରମ ମସଲା। ତେବେ ଚାଲନ୍ତୁ ଆରମ୍ଭ କରିବା। କଡ଼େଇ ଗରମ କରିବା। କଡ଼େଇ ଗରମ ହୋଇଗଲା ପରେ ଆମେ ସେଥିରେ ଗୋଟେ ଚାମଚ ତେଲ ଦେଲେ, ତେଲ ଦେଇସାରିଲା ପରେ ଏବେ ତାକୁ ଗରମ କରିବାକୁ ଛାଡ଼ିବା। ତେଲ ଗରମ ହୋଇସାରିଲା ପରେ ଆମେ ସେଥିରେ ବାଦାମ ପକାଇବା। ଦୁଇରୁ ତିନି ଚାମଚ ବାଦାମ ଆମେ ଏଇଠି ଆଡ଼୍ କଲେ, ବାଦାମକୁ ଆମେ ମିଡିୟମ ଫ୍ଲେମ୍ରେ ଟିକେ ଭାଜିବା ଗୋଟେ ମିନିଟ ପାଇଁ। ଦେଖନ୍ତୁ ବାଦାମର କଲର୍ ଚେଞ୍ଜ ହୋଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଭେସୁଙ୍ଗ ପତ୍ର ଆଡ଼୍ କଲେ। ଏବେ ଆମେ ସେଥିରେ ଗ୍ରୀନ୍ ମଟର ଆଡ଼୍ କରିବା ଗୋଟେ ଗିନା, ପାଖାପାଖି ଅଧ କପ୍ ଆମେ ଏଥିରେ ଗ୍ରୀନ୍ ମଟର ଆଡ଼୍ କଲେ। ଯଦି ଆପଣ ଚାହିଁବେ ତାହେଲେ ମଟର ସିଝା ମଧ୍ୟ ଆଡ଼୍ କରିପାରିବେ, ଧଳା ମଟରକୁ ବତୁରେଇକି ତାକୁ ସିଝେଇକି ଏଥିରେ ଆଡ଼୍ କରିପାରିବେ। ଟିକେ ଭାଜିଦେବା। ଏବେ ଆମେ ସେଥିରେ ଅଧ ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ମଟର ସାଙ୍ଗରେ ତାକୁ ଟିକେ ଭାଜିଦେବା। ଏବେ ଆମେ ସେଥିରେ ମସଲା ଆଡ଼୍ କରିବା। ଅଧ ଚାମଚ ହଳଦୀ ପାଉଡ଼ର, ଅଧ ଚାମଚ ଗରମ ମସଲା ବା ଡାଲଚିନି ଗୁଜୁରାତିର ପାଉଡ଼ର, ଅଧ ଚାମଚରୁ ଟିକେ ଅଧିକା ଲଙ୍କା ଗୁଣ୍ଡ ବା ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଏସବୁ ମସଲାକୁ ଆମେ ଭଲ ଭାବରେ କଷିଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। ଯଦି ଦରକାର ପଡ଼େ ତାହେଲେ ଦୁଇ ଚାମଚ ପାଣି ଦେଇଦିଅନ୍ତୁ, ମସଲା ଯେମିତି ଲାଗି ନଯାଏ। ଏବେ ଆମେ ସେଥିରେ ସିଝା ଆଳୁକୁ ପକାଇବା। ଟିକେ ହାତରେ ଚକଟି ଦେଇକି ଦରଦରା ଖଣ୍ଡ କରିକି ଆମେ ଆଳୁ ସିଝା ଏଥିରେ ଆଡ଼୍ କରିବା। ଦେଖନ୍ତୁ ଆମେ ଏଥିରେ 5-6 ସିଝା ଆଳୁ ନେଇଥିଲେ, ଏହାକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇଦେବା। ବର୍ତ୍ତମାନ ଆମେ ସେଥିରେ କଟା ନଡ଼ିଆ ଆଡ଼୍ କରିବା ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଆମେ ଭଲ ଭାବରେ ତାକୁ କଷିବା। 2 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଆମେ ମସଲା ସାଙ୍ଗରେ ଭଲ ଭାବରେ କଷି ହେବାକୁ ଦେବା। ଏବେ ଆମେ ସେଥିରେ ଧନିଆ ପତ୍ର ଆଡ଼୍ କରିବା। ଭଲ ଭାବରେ ଗୋଳେଇ ସାରିଲା ପରେ ଏହାକୁ ଆମେ ଗ୍ୟାସ୍କୁ ବନ୍ଦ କରିକି ବା ଗ୍ୟାସ୍କୁ ଅଫ୍ କରିକି ଆମେ ଏହାକୁ ଥଣ୍ଡା ହେବା ପାଇଁ ଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଆମେ ବେସନର ଗୋଳଣି ପ୍ରସ୍ତୁତ କରିବା। ଆମେ ଏଠାରେ 1.5 କପ୍ ବେସନ ନେଇଛେ, ବଡ଼ କପ୍ରେ 1.5 କପ୍ ଆମେ ବେସନ ନେଇଛେ। ଏବେ ଆମେ ସେଥିରେ ଅଧ ଚାମଚ ହଳଦୀ ପାଉଡ଼ର, ଅଧ ଚାମଚ ଲଙ୍କା ଗୁଣ୍ଡ ଏବଂ ଅଧ ଚାମଚ ଲୁଣ, ଯେମିତିକି ସ୍ୱାଦ ଅନୁସାରେ ଆମେ ମସଲାରେ ଲୁଣ ପକାଇଛେ, ତେଣୁ ଆମେ ସ୍ୱାଦ ଅନୁସାରେ ଯେତିକି ଗୋଳଣି ପାଇଁ ଦରକାର ସେତିକି ଲୁଣ ମିଶାଇବା। ଏହାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଏହାକୁ ଏକ ମୋଟା ବ୍ୟାଟର ପ୍ରସ୍ତୁତ କରିବା। ଯେମିତି ଇଟିଲିର ଗୋଳଣି ହୁଏ ସେମିତି ଆମେ ଗୋଳଣି ପ୍ରସ୍ତୁତ କରିବା। ଭଲ ଭାବରେ ଫେଣ୍ଟିକି ଆମେ ଗୋଳଣି ପ୍ରସ୍ତୁତ କରିବା।
देखता आम बैटर प्रस्तुत हो गला आम यहाँ घोड़े की साइड रखा जोबले छाणवा तापूर्वर आम यही बैटर में सोडा मिसेबा एबे आम यहाँ साइड रखा तेज चलतु एबे आम आलू पूर बॉल सब तैयारी करदे आलू चप्र पूरटा को आम यहपर भाव में राउंड सेप रखिद ताकि जिते आम छाणवा से आमको इजी हम छाणी एपरी भाव सब बॉल गुड़िक यदि आम चाहिबा ताले बेसुंग पत्र गुड़िक बाहर कर समय यहपर भाव में सब आलू बॉल गुड़िक आलू मसला गुड़िक आग आम या तेज चलतु एवं आम बेसन गोलणी में अध चमच रु कम सोडा मिसे खाइबा सोडा मिस सारापर बेसन गोलणी को भल भाव फेटी ना देखु इटली बैटर कंसिस्टेंसी आम ये गोलणी में रखा देखो रनिंग कंसिस्टेंसी हेले बेसी पतला नुह कि बेसी मोटा नुह देखो परफेक्ट अच्छे बर्तमान आम आलू चप्र बॉल गुड़िकमें पकईकी कोट करवा छाणी पूर्व तेल को बहुत भल भाव गरम होता दरकार तेणु यही समय भितर आम तेल को गरम कर नबा देखो तेल गरम होता निहाती दरकार भल भाव तेल गरम हवा दरकार तेल आमर गरम हो गला आम यह डीप फ्राई करवा तेणु आम टे अधिक तेल ना तेल गरम हो सारापर आम आलू चप गुड़िक तेल छाड़ सतर्कतार सहित तेल को निज हाथ रु बचे आम आलू चप गुड़िक धीरे की छाड़पर भाव एका थर आम पांच रु छा आलू चप पक आलू चप छाणी बेस समय लगे नहीं दुई रु तीन मिनिट भितर आलू चप छाणी जाए एबे आमे यहाँ को चारिपट साइड कलर हवा पर्यंत आम सेकब गैस फ्लेम को इस समय रे मीडियम रे रखा देखु धीरे कि आम चारिपट साइड कलर हवा पर्यंत आम छाणवा दुई तीन मिनिट पर्यंत आलू चप है आसलानी एबे हमें आलू चप बाहर कर नबा देखो सुंदर कलर ही आसलानी एबे हमर आलू चप है गलानी याको हमें किचन टावल काढ़ के रख नबा यहपर भाव में नेक्स्ट बैच आलू चप आम पकईवा आलू बॉल को बेसन रे भल भाव कोट करके आम तेल छाड़ एमको बुलेगी आमें चारिपट साइड रंग हाँ पर्यंत आम छाणवा गैस फ्लेम को मीडियम रे रखा
ହେଇଆସିଲାଣି, ଏବେ ଆମେ ଏହାକୁ ବାହାର କରିନେବା। କିଚେନ୍ ଟାୱେଲରେ ରଖିବା। ଏହିପରି ଭାବରେ ସବୁ ଆଳୁଚପ ଗୁଡ଼ିକ ଆମେ ଛାଣି ନେବା। ଆଳୁଚପ ଛାଣି ସାରିଲା ପରେ ଆମେ ସେଥିରେ ଲଙ୍କା ଛାଣିବା। ଲଙ୍କା ଛାଣିବା ପାଇଁ ହେଲେ କଞ୍ଚା ଲଙ୍କାକୁ ଆଗରୁ ଧୋଇ ନିଅନ୍ତୁ, ତାକୁ ଆପଣ ପୋଛି ନିଅନ୍ତୁ। ପୋଛି ସାରିଲା ପରେ ଲଙ୍କାକୁ ମଝିରୁ ଟିକିଏ କଟ୍ ମାରନ୍ତୁ ବା ଚିରି ଦିଅନ୍ତୁ। ମଝିରୁ ଚିରିଲେ ଏହା ଫୁଟିବାର ସମ୍ଭାବନା ନଥାଏ। ଏହାକୁ ଆମେ ଡିପ୍ ଫ୍ରାଏ କରିବା। ଡିପ୍ ଫ୍ରାଏ କରିସାରିଲା ପରେ ଏହାକୁ ଆମେ ଲେମ୍ବୁ ରସ ଏବଂ ଟିକିଏ କଳା ଲୁଣ ବା ବିଟ୍ ଲୁଣରେ ଭଲ ଭାବରେ ଗୋଳେଇକି ଏହାକୁ ଆମେ ଆଳୁଚପ ସାଙ୍ଗରେ ସର୍ଭ କରିବା। ଆମର ଛଣା ଲଙ୍କା ରେଡ଼ି ହୋଇଗଲାଣି। ତେବେ ଚାଲନ୍ତୁ ଆମେ ପରଷିଦେବା ଆମର ଆଳୁଚପ। ଆଳୁଚପ ସାଙ୍ଗରେ କଟା ପିଆଜ, ଛଣା ଲଙ୍କା ଏବଂ ସସ୍ ବହୁତ ହି ଭଲ ଲାଗେ। ଆପଣ ମଧ୍ୟ ଘରେ ନିଶ୍ଚୟ ଏହିପରିକା ଆଳୁଚପ ତିଆରି କରନ୍ତୁ। କେମିତି ଲାଗିଲା ମୋତେ ଜଣାନ୍ତୁ। ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ରହିଲି, ନମସ୍କାର।